ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ମତରେ ନାରୀମାନଙ୍କର ବାମ ଅଙ୍ଗରେ ଏବଂ ପୁରୁଷମାନଙ୍କର ଡାହାଣ ଅଙ୍ଗରେ କଳାଯାଇ ବା ତିଳଚିହ୍ନ ଥିଲେ ସୌଭାଗ୍ୟଜନକ ହୋଇଥାଏ। ବନ୍ଧୁଗଣ, ଆଜି ଆମେ ଜାଣିବା ପୁରୁଷମାନଙ୍କର କେଉଁ ଅଙ୍ଗରେ କଳାଯାଇ ବା ତିଳଚିହ୍ନ ଥିଲେ ପୁରୁଷ ଧନୀ ଏବଂ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। କୌଣସି ପୁରୁଷର ବାହୁରେ ତିଳଚିହ୍ନ ଥିଲେ ସେହି ପୁରୁଷ ଶକ୍ତିଶାଳୀ ଏବଂ କ୍ଷମତାଶୀଳ ପୁରୁଷ ହୋଇଥାଏ। କୌଣସି ପୁରୁଷର ହାତରେ ବା ବାହୁରେ ତିଳଚିହ୍ନ ଥିଲେ ସେହି ପୁରୁଷ ବହୁତ ପ୍ରତିଷ୍ଠାବାନ ବ୍ୟକ୍ତି ହୋଇଥାନ୍ତି, ବହୁତ ଜ୍ଞାନୀ ହୋଇଥାନ୍ତି ଏବଂ ସମାଜରେ ତାଙ୍କୁ ସମ୍ମାନ ମିଳିଥାଏ। ଏହା ସହିତ ସେମାନେ ବହୁତ ଚାଲାକ ମଧ୍ୟ ହୋଇଥାନ୍ତି। କୌଣସି ପୁରୁଷର ପାପୁଲିରେ ତିଳଚିହ୍ନ ଥିଲେ ଉତ୍ତମ ହୋଇଥାନ୍ତି ଏବଂ ପାପୁଲିର ପଛପଟେ ଥିଲେ ମଧ୍ୟ ସେହି ତିଳଚିହ୍ନ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ ଏବଂ ସେହି ପୁରୁଷକୁ ସେ ଧନୀ କରାଇଥାଏ। ଯେଉଁ ପୁରୁଷର ଗଳାରେ ତିଳଚିହ୍ନ ଥାଏ ସେହି ପୁରୁଷ ଆରାମଦାୟକ ଜୀବନ ଅତିବାହିତ କରିଥାଏ। କହୁଣୀ ଉପରେ ତିଳଚିହ୍ନ ଥିଲେ ସେହି ପୁରୁଷ ବହୁତ ବିଦ୍ୱାନ ହୋଇଥାନ୍ତି ଏବଂ କ୍ଷମତାଶୀଳ ହୋଇଥାନ୍ତି। ଲଲାଟର ମଝିରେ ବା ଦୁଇଟି ଭ୍ରୁଲତାର ମଝିରେ ତିଳଚିହ୍ନ ଥିଲେ ସେହି ପୁରୁଷ ବହୁତ ଉତ୍ତମ ହୋଇଥାନ୍ତି ଏବଂ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ମଥାର ଡାହାଣରେ ଥିଲେ ପୁରୁଷ ଶକ୍ତିଶାଳୀ ଏବଂ କ୍ଷମତାଶାଳୀ ହୋଇଥାନ୍ତି। ଆଖିର ପତାରେ ତିଳଚିହ୍ନ ଥିଲେ ସେହି ପୁରୁଷ ନିଜର ଜୀବନସାଥୀକୁ ବହୁତ ଭଲ ପାଇଥାନ୍ତି, ଆଦର ଯତ୍ନ କରିଥାନ୍ତି, ବହୁତ ସୁଖ ଦେଇଥାନ୍ତି। ଯେଉଁ ପୁରୁଷର ଗାଲରେ ତିଳଚିହ୍ନ ଥାଏ ସେହି ପୁରୁଷ ଅତ୍ୟନ୍ତ ଧନଶାଳୀ ହୋଇଥାନ୍ତି ବା ସେହି ତିଳଚିହ୍ନ ପୁରୁଷକୁ ଧନବାନ କରାଇଥାଏ। ଓଠରେ ତିଳଚିହ୍ନ ଥିଲେ କିମ୍ବା ଓଠର ଉପରେ ତିଳଚିହ୍ନ ଥିଲେ ସେହି ପୁରୁଷ ବହୁତ ସଚ୍ଚୋଟ ହୋଇଥାନ୍ତି ଏବଂ ଜୀବନରେ ବହୁତ ଅଗ୍ରଗତି ମଧ୍ୟ କରିଥାନ୍ତି। ନାକ ଉପରେ ତିଳଚିହ୍ନ ଥିଲେ ସେହି ପୁରୁଷ ବହୁତ ପ୍ରଭାବଶାଳୀ ହୋଇଥାନ୍ତି ଏବଂ ବହୁତ ସୁଖ ମଧ୍ୟ ପ୍ରାପ୍ତି କରିଥାନ୍ତି। ବୃଦ୍ଧା ଆଙ୍ଗୁଳିରେ ତିଳଚିହ୍ନ ଥିଲେ ସେହି ପୁରୁଷ ବହୁତ କାର୍ଯ୍ୟକୁଶଳୀ ହୋଇଥାନ୍ତି, ନ୍ୟାୟପ୍ରିୟ ହୋଇଥାନ୍ତି, ସମାଜରେ ବହୁତ ପ୍ରତିଷ୍ଠାବାନ ହୋଇଥାନ୍ତି। ତର୍ଜନୀ ବା ବିଶି ଆଙ୍ଗୁଳିରେ ତିଳଚିହ୍ନ ଥିଲେ ବହୁତ ବିଦ୍ୱାନ ହୋଇଥାନ୍ତି, ଗୁଣବାନ ହୋଇଥାନ୍ତି, ଧନର ଅଭାବ କେବେ ବି ହୋଇନଥାଏ। ମଧ୍ୟମ ଆଙ୍ଗୁଳିରେ ତିଳଚିହ୍ନ ଥିଲେ ଉତ୍ତମ ଫଳ ମିଳିଥାଏ, ସମସ୍ତ ସୁଖର ପ୍ରାପ୍ତି କରିଥାନ୍ତି, ଜୀବନ ଶାନ୍ତିପୂର୍ଣ୍ଣ ହୋଇଥାଏ। ଅନାମିକା ଆଙ୍ଗୁଳି ବା ପରି ଆଙ୍ଗୁଳିରେ ତିଳଚିହ୍ନ ଥିଲେ ବହୁତ ଯଶ ଏବଂ ଧନ ମିଳିଥାଏ ଏବଂ ସେହି ପୁରୁଷ ପରିବାର ପ୍ରେମୀ ହୋଇଥାନ୍ତି। କନିଷ୍ଠ ଆଙ୍ଗୁଳିରେ ତିଳଚିହ୍ନ ଥିଲେ ସେହି ପୁରୁଷ ବହୁତ ସମ୍ପତ୍ତିର ମାଲିକ ହୋଇଥାନ୍ତି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।